ପାଠ ପଢା ତ ହେଇଗଲାଣି 4-5 ଦିନ ହେଲା, ନାଇଁ 4-5 ଦିନ କାଇଁ 6 ଦିନ ସରିଗଲାଣି, ଏଣିକି ଟିକେ ଗୋଟେ ସପ୍ତାହ ଯଦି ପାଠ ପଢାଲା ତାପରେ ମନେ ରଖିଥିବେ ଟିକେ ରିଭିଜନ ନହେଲେ ଜିନିଷ ଭୁଲିଛି। କାହିଁ ଆଜି ମୁଁ ଗୋଟେ ରିଗରସ ପ୍ରାକ୍ଟିସ ସେସନ ନେଇକି ଆସିଛି, ଯୋଉଥିରେ କି ଆପଣ ମାନେ ଆଜି ଭିଡିଓରେ ପଡ଼େ ଗୋଟେ ସପ୍ତାହରେ ଯାହା ପଢିଛନ୍ତି ସେଟା ପ୍ରାକ୍ଟିସ ହେଇଯିବ, ଆଉ ଥ୍ରୁ ସ୍ପିକିଂ ସେସନ ମେନ୍ ହଉଛି। କାହିଁ ମୋ ଟାର୍ଗେଟ ହଉଛି ଆପଣଙ୍କ ମୁହଁ ଖୋଲିବା, ଆପଣ ଯେତେବେଳେ କହିବେ ୱାନ୍ସ ୟୁ ଷ୍ଟାର୍ଟ ସ୍ପିକିଂ ସେତେବେଳେ ଲେବୁଲ ଅଫ୍ କନ୍ଫିଡେନ୍ସ ଟା ବଢିଯିବ। ମନେ ରଖିଥିବେ ଫର୍ମାଟ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଆପଣଙ୍କର 180 ଦିନ ଟାଇମ ନେଇଛି, ତାଦେହରେ ପ୍ରତ୍ୟେକ ଫର୍ମାଟ ବିଟ୍ ବାଇ ବିଟ୍ ମୁଁ କରେଇଥିବି। ମେନ୍ ଜିନିଷ ହଉଛି ଆପଣଙ୍କ ମୁହଁ ଖୋଲିବା ଦରକାର, ଆପଣ ଟିକେ କହିବା ଦରକାର, କାରଣ ମୋ ଭିଡିଓ ସବୁବେଳେ ସ୍ପୋକନ୍ ଇଂଲିଶ, ମୁଁ ଆପଣଙ୍କୁ ସ୍ପିକ୍ କରି ଆସି କହୁଛି ସାର, ମୁଁ ଟ୍ରାନ୍ସଲେସନ ଶିଖଉନି, ଆପଣ ଟ୍ରାନ୍ସଲେସନ ମେଥଡ ରେ ଶିଖୁଛନ୍ତି, ବଟ୍ ଆଇ ଆମ ମେନ୍ ମୋଟୋ ଇଜ୍ ଟୁ ହାଉ ଟୁ ମେକ୍ ୟୁ ଟକ୍। ସବୁବେଳେ ମନେ ରଖିଥିବେ ମୋ କ୍ଲାସରେ ଆପଣ 3 ମିନିଟ୍, 2 ମିନିଟ୍, 4 ମିନିଟ୍, କାଲି ଜଣେ ଭିତରେ 9 ମିନିଟ୍ ବି ଗପିଛି। ତ ଗାଇସ୍ କାଲି ମୋ ଭିଡିଓ ଦେଖିଥିବେ 300 ସେଣ୍ଟେନ୍ସେସ୍, ଆଜି ଗୋଟେ ଆଜି ବୋଧେ ପାଖାପାଖି ସେମିତି ଲାଗିଯିବ, କାରଣ ମୁଁ ଆଜି ନିଜେ ଟେବୁଲଟାକୁ ଡିଜାଇନ୍ କରିଛି, କାରଣ ଆପଣଙ୍କ ଉପରେ ଭରସା କରି ଧ୍ୟାନ ଦେଉଛି, ବେଳେବେଳେ ଆପଣ ମେ ବି ଭୁଲଭାଲ କାଳି କରିଦେଉଥିବେ। ସେ ଯୋଉ ଗାଇସ୍ ମୁଁ ଯାହା ପଢ଼େଇଛି ଗୋଟେ ସପ୍ତାହ ଭିତରେ, ମୁଁ ତା ଉପରେ ନିଜେ ଗୋଟେ ଟେବୁଲ ଡିଜାଇନ୍ କରିଛି। 10ଟି ଅବଜେକ୍ଟ ମୁଁ ନେଇଛି, ପ୍ରତ୍ୟେକ ସେଗମେଣ୍ଟରେ 10-10ଟା ଅବଜେକ୍ଟ ନେଇଛି। ମୋର 6ଟା କ୍ଲାସ ଗାଇଜ୍, 1, 2, 3, 4, 5ଟା ଲେଖା ହେଇଛି ମୋର, 1, 2, 3, 4, 5, 5ଟା ସେଗମେଣ୍ଟ ମୁଁ ନେଇଛି। ତ 5ଟା ସେଗମେଣ୍ଟରେ ଗାଇଜ୍ ମୁଁ ପାଖାପାଖି ଆପଣ ହଁ ଗୋଟେ ମୋର ପ୍ରାକ୍ଟିସ କ୍ଲାସ ବସିଥିଲା, ତେଣୁ 5 ଦିନର ଯାହା ମୁଁ ପଢେଇଛି ତାର ଗୋଟେ ବ୍ରିଫ ସମରୀ ଭଳିଆ ହେଇଯିବ, ବଟ୍ ସେଟା ପ୍ରାକ୍ଟିସ ସେସନ। ପାଖାପାଖି ମୋର 5ଟା ଆଉ ଏଠି 10ଟା, ମାନେ ଭାବନ୍ତୁ ମାନେ 50, ତା ଦେହରେ ପୁଣି ତାର 3ଟା 3ଟା ସେଣ୍ଟେନ୍ସ, ପାଖାପାଖି 150-200 ସେଣ୍ଟେନ୍ସ ଆପଣମାନେ ଆଜି କହିକି ଯିବେ ଗାଇସ୍, ଏମିତିରେ ଯେ ମୁଁ ଛାଡ଼ିଦେବି ଆପଣମାନଙ୍କୁ। ମୁଁ ସବୁବେଳେ କହିଛି ଗାଇସ୍, ମୁଁ ଆପଣଙ୍କ ଗୋଟିଏ ଟ୍ରାଏ କରେ ଯେ ଆପଣ କେମିତି କୁହନ୍ତୁ, ଏବଂ ସେଇ ଜିନିଷଟା ଯଦି କହି ଚାଲିଲେ ନା ସାର୍ ଆଉ ଡର ମାଡ଼ିବନି। ତ ଏବେ ମୁଁ ଚାହୁଁଛି ଗାଇସ୍ 1 by 1 ଶିଖେଇବି ଆପଣ, ତା ପୂର୍ବରୁ ଏକୁଟିଆ ଦେଖନ୍ତୁ ନାହିଁ, ଆରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନେ ଶିଖିବେ, ଆପଣ ଶିଖିବେ, ସେମାନେ ଖୁସି ହେବେ, ଆପଣ ଖୁସି ହେବେ, ସେମାନେ ଆପଣଙ୍କୁ ଥ୍ୟାଙ୍କ ୟୁ କହିବେ, ଆପଣ ଟିକେ ଗ୍ରେଟ ମେସେଜ କରିବେ, ଚ୍ୟାନେଲଟି ସବସ୍କ୍ରାଇବ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ। ଓକେ ରାଧା କାଟି ଲେଟ୍ ଗାଇସ୍, ମୁଁ ଏବେ ଆଜି ଆରମ୍ଭ କରୁଛି ଗାଇସ୍। ଦେଖନ୍ତୁ ପ୍ରଥମ କ୍ଲାସରେ ଆପଣ ମନେ କରୁଥିବେ ଯଦି ମୁଁ ପଢେଇଥିଲି ଆଇ ଗୋ, ତାପରେ ସାର୍ ସେମିତି ତାର ନେଗେଟିଭରେ ଆଇ ଡୋଣ୍ଟ ଗୋ, ଡୁ ୟୁ ଗୋ। ସେକେଣ୍ଡ କ୍ଲାସରେ ଗାଇସ୍ ମୁଁ ଏଇଟା କଣ ଫାର୍ଷ୍ଟ ପର୍ସନ ରେ ଗୋ ହେଇଥିଲା, ଥାର୍ଡ ପର୍ସନ ହି, ତ ହି ଯେତେବେଳେ ହେଲା ଏଇଟା ଗାଇସ୍ ଗୋଜ୍ ହି, ସେମିତି ହି ଡଜଣ୍ଟ ଗୋ, ଡଜ୍ ହି ଗୋ, 3ଟା ସେଣ୍ଟେନ୍ସ ଅଛି। ସିମିଲାରଲି ଆପଣ ଯଦି ତଳକୁ ପଳେଇବେ ଗାଇସ୍, ଏପଟେ ମୋର ମୋ ପାଖରେ ଅଛି ଆଇ ହାଭ କହିଥିଲି, ଆଇ ଡୋଣ୍ଟ ହାଭ, ଡୁ ୟୁ ହାଭ, ତ ଏପଟେ ଗାଇସ୍ ତାଙ୍କ ପାଖରେ ଅଛି ନା ହି ହାଜ, ତାଙ୍କ ପାଖରେ ନାହିଁ ନା ହି ଡଜଣ୍ଟ ହାଭ, ଡଜ୍ ହି ହାଭ, ତା ପଳକୁ ଆସିଲେ ଗାଇସ୍ ତାଙ୍କ ତା ପାଖରେ ଥିଲା ନା ହି ହାଡ୍, ହି ଡିଣ୍ଟ ହାଭ, ସେମିତି ଡିଡ୍ ହି ହାଭ। ସେହିପରି ମୁଁ 10ଟା ଲେଖା ଅବଜେକ୍ଟ ମୁଁ ଚୁଜ୍ କରିଦେଇଛି ଆପଣମାନଙ୍କ ଫ୍ରଣ୍ଟରେ, ମୁଁ 1 by 1 ଏବେ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ କେମିତି ମୁଁ କହୁଛି। ଦେଖନ୍ତୁ ଆଇ ଗୋ ଟୁ ହସ୍ପିଟାଲ, 2 ଲାଗିବ ମଝିରେ, 2 କାହାକୁ ଭଗେଇବେନି, ଆପଣମାନେ ପ୍ଲେସ ସବୁ ମୁଁ ଇଣ୍ଡିକେଟ କରିଛି, 2 ଲାଗିବେ ସବୁବେଳେ ଗାଇସ୍, ରାଇଟ, ଏଠି ବି 2 ଲାଗିବ, ଏଠି ବି 2 ଲାଗିବ ସାର। ଆଇ ଗୋ ଟୁ ହସ୍ପିଟାଲ, ଆଇ ଗୋ ଟୁ ହସ୍ପିଟାଲ, ଆଇ ଡୋଣ୍ଟ ଗୋ ଟୁ ହସ୍ପିଟାଲ, ଡୁ ୟୁ ଗୋ ଟୁ ହସ୍ପିଟାଲ, 3ଟା ସେଣ୍ଟେନ୍ସ ହେଲା। ସେମିତି ଆଇ ଗୋ ଟୁ ପୋଲିସ ଷ୍ଟେସନ, ଆଇ ଡୋଣ୍ଟ ଗୋ ଟୁ ପୋଲିସ ଷ୍ଟେସନ, ଡୁ ୟୁ ଗୋ ଟୁ ପୋଲିସ ଷ୍ଟେସନ, ଆପଣମାନେ ଏମିତି ନିଜେ କହିବେ। ଆଦରେ ଗାଇସ୍ ଆପଣ ବିଲିଭ କରିବେନି, କିଛି ଦିନ ପରେ ଦେଖିବେ ଅଟୋମେଟିକାଲି ସେ ୱାର୍ଡ ଗୁଡାକ ମୁଣ୍ଡରେ ପପଅପ୍ ହବ, ଆଉ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ ବି ଦରକାର ନାହିଁ, ଡିରେକ୍ଟଲି ଆପଣମାନେ କହିବେ। ସେ ଯୋଉ ଗାଇସ୍ ମୋର ଭିଜନଟା ହଉଛି ଆପଣଙ୍କ ମୁହଁ ଖୋଲିବା, ହଁ ଇଜି ଉପାୟରେ, ମୁଁ କହୁନି କାହିଁକି ଆପଣ ଏଡେ ବଡ ବଡ ସେଣ୍ଟେନ୍ସ ଦେବେ ସବୁ ମୁଣ୍ଡରେ ପଶୁନଥିବ, କହିବେ କଣ, ସିମ୍ପଲ ଉପାୟରେ, ଯେତେ ଇଜି ତରିକାରେ, ଯେତେ ଇଜି ମେଥଡ଼ରେ ଆପଣମାନେ ଜିନିଷଟା କରିବେ ସେତେ ଇଫେକ୍ଟିଭ ହେଲା। ଚାଲନ୍ତୁ ଦେଖନ୍ତୁ, ଆଇ ଗୋ ଟୁ ଲାଇବ୍ରେରୀ, ଆଇ ଡୋଣ୍ଟ ଗୋ ଟୁ ଲାଇବ୍ରେରୀ, ଡୁ ୟୁ ଗୋ ଟୁ ଲାଇବ୍ରେରୀ, ଆଇ ଗୋ ଟୁ ସିଟି, ଆଇ ଡୋଣ୍ଟ ଗୋ ଟୁ ସିଟି, ଡୁ ୟୁ ଗୋ ଟୁ ସିଟି, ଆଇ ଗୋ ଟୁ ଭିଲେଜ, ଆଇ ଡୋଣ୍ଟ ଗୋ ଟୁ ଭିଲେଜ, ଡୁ ୟୁ ଗୋ ଟୁ ଭିଲେଜ, ଆଇ ଗୋ ଟୁ ଟାଉନ, ଆଇ ଡୋଣ୍ଟ ଗୋ ଟୁ ଟାଉନ, ଡୁ ୟୁ ଗୋ ଟୁ ଟାଉନ, ଆଇ ଗୋ ଟୁ ସପ, ଆଇ ଡୋଣ୍ଟ ଗୋ ଟୁ ସପ, ଡୁ ୟୁ ଗୋ ଟୁ ସପ, ଆଇ ଗୋ ଟୁ ମଲ, ଆଇ ଡୋଣ୍ଟ ଗୋ ଟୁ ମଲ, ଡୁ ୟୁ ଗୋ ଟୁ ମଲ, ଆଇ ଗୋ ଟୁ ମେଡିସିନ ଷ୍ଟୋର, ଆଇ ଡୋଣ୍ଟ ଗୋ ଟୁ ମେଡିସିନ ଷ୍ଟୋର, ଡୁ ୟୁ ଗୋ ଟୁ ମେଡିସିନ ଷ୍ଟୋର, ଆଇ ଗୋ ଟୁ ବ୍ୟାଙ୍କ, ଆଇ ଡୋଣ୍ଟ ଗୋ ଟୁ ବ୍ୟାଙ୍କ, ଡୁ ୟୁ ଗୋ ଟୁ ବ୍ୟାଙ୍କ, ସରିଲା। ମାନେ ଆପଣମାନେ ଗୋଟେ ସେଗମେଣ୍ଟରେ କହିବେ, ହି ଡଜଣ୍ଟ ଗୋ ଟୁ, ହି ଗୋଜ୍ ଟୁ, ହି ଗୋଜ୍ ଟୁ ହସ୍ପିଟାଲ, ହି ଡଜଣ୍ଟ ଗୋ ଟୁ ହସ୍ପିଟାଲ, ଡଜ୍ ହି ଗୋ ଟୁ ହସ୍ପିଟାଲ, ହି ଗୋଜ୍ ଟୁ ପୋଲିସ ଷ୍ଟେସନ, ହି ଡଜଣ୍ଟ ଗୋ ଟୁ ପୋଲିସ ଷ୍ଟେସନ, ଡଜ୍ ହି ଗୋ ଟୁ ପୋଲିସ ଷ୍ଟେସନ, ହି ଗୋଜ୍ ଟୁ ଲାଇବ୍ରେରୀ, ହି ଡଜଣ୍ଟ ଗୋ ଟୁ ଲାଇବ୍ରେରୀ, ଡଜ୍ ହି ଗୋ ଟୁ ଲାଇବ୍ରେରୀ,
He goes to city. He doesn't go to city. Does he go to city? He goes to village. He doesn't go to village. Does he go to village? He goes to town. He doesn't go to town. Does he go to town? He goes to shop. He doesn't go to shop. Does he go to shop? He goes to mall. He doesn't go to mall. Does he go to mall? He goes to medicine store. He doesn't go to medicine store. Does he go to medicine store? He goes to bank. He doesn't go to bank. Does he go to bank? One, two, three, start. I have a pen, I don't have a pen, do you have a pen, I have a marker, I don't have a marker, do you have a marker, I have a laptop, I don't have a laptop, do you have a laptop, I have a mobile, I don't have a mobile, do you have a mobile, I have a biscuit, I don't have a biscuit, do you have a biscuit, I have a chocolate, I don't have a chocolate, do you have a chocolate, I have a bike, I don't have a bike, do you have a bike, I have a fridge, I don't have a fridge, do you have a fridge, I have a fan, I don't have a fan, do you have a fan, I have a TV, I don't have a TV, do you have a TV? How come? I'm not going to get a good time, but I'm going ଜିନିଷଟା ସେତିକି ରିଦିମରେ ପଡ଼ିବ ଲାଗିବ ସା ପଳା ବା ଧୂଆଁ ବାହାରିଯିବ କନଫିଡେନ୍ସ ତ ବଢେଇଯିବ ଗାଇସ୍ ଆରେ ଏଇଟା ଆଉ ଛାଡ଼ିବି ଗୋଟେ ନିଶ୍ୱାସରେ ପଡ଼ିବ ଆପଣମାନେ ସେମିତି କରିବେ ଗାଇସ୍ ଦେଖନ୍ତୁ ହେଲାଣି 10-12 ବର୍ଷର ଏକ୍ସପିରିଏନ୍ସ କିଛି ତ ଅଛି ଜାଣିଛି ଜଷ୍ଟ କରନ୍ତୁ ଆପଣ ଆଖି ବୁଝି କରନ୍ତୁ ଦେଖିବେ ତାର ବେନିଫିଟ ବହୁତ ମିଳିବ ଗାଇସ୍ ପିଲାମାନଙ୍କୁ ମିଳୁଛି ଏବଂ ସେଇ ଜିନିଷଟା ଆପଣଙ୍କୁ ଶିଖଉଛୁ ଷ୍ଟାର୍ଟ କରିବ ପୁରା ଫାଷ୍ଟରେ ଷ୍ଟାର୍ଟ କରିବେ ହେଲା ଆପଣ ଗୋଟେ ଥର ଦେଖେଇ ଦିଅନ୍ତୁ ତାପରେ ନିଜେ କରିବେ Here is a book, he doesn't have a book, does he have a book? He has a table, he doesn't have a table, does he have a table? He has a chair, he doesn't have a chair, does he have a chair? He has a paper, he doesn't have a paper, does he have a paper? He has a radio, he doesn't have a radio, does he have a radio? He has a scooty, he doesn't have a scooty, does he have a scooty? He has an apple, he doesn't have an apple, does he have an apple? He has an orange, he doesn't have an orange, does he have an orange? He has a potato, he doesn't have a potato, does he have a potato? He has a tomato, he doesn't have tomato, does he have a tomato? ଗୋଟେ ନିଶ୍ୱାସରେ କହିବେ ଆପଣମାନେ ସେମିତି କହିବେ ଗୁଟୁରୁ ଗୁଟୁରୁ ଗପିଲା ସେ ଗପନ୍ତୁ ଦେଖନ୍ତୁ ଆପଣଙ୍କ କନଫିଡେନ୍ସ କେତେ ନିଜ ଉପରେ ପଡ଼ୁଛି ଆରେ ଇଂଲିଶ କହିଲେ ଅଟୋ କନଫିଡେନ୍ସ ଆସିବ ତାପରେ ଦେଖିବେ ଡର ମାଡ଼ିବ ନାହିଁ ତାପରେ ସେ ଟପିକ ଉପରେ କେମିତି କୁହାହବ କେମିତି ସିଚୁଏସନ୍ ବେସ୍ କୁହାହବ ମୁଁ ଧୀରେ ଧୀରେ ଶିଖିବି ଫାର୍ଷ୍ଟ ଆପଣ ୱାର୍ଡ ଗୁଡ଼ାକ ଚର୍ଣ୍ଣିଂ ହେଇଯିବ ଭିତରେ ୱାର୍ଡ ଗୁଡ଼ାକ ସବୁ ଧାଡ଼ ଧାଡ଼ ମନେ ପଡ଼େ ଏଗୁଡ଼ା ସବୁ ଡେ ଟୁ ଡେ ୱାର୍ଡ ମୁଁ ଲେଖିଛି ତାହାରି ଉପରେ ଆପଣଙ୍କୁ ପ୍ରାକ୍ଟିସେସନ୍ କରୁଛି ଦେଖନ୍ତୁ He had jar, he doesn't have, he didn't have jar. Did he have jar? He had box, he didn't have box. Did he have box? He had mask, he didn't have mask. Did he have mask? He had packet, he didn't have packet. Did he have packet? He had luna, he didn't have luna. Did he have luna? He had cycle, he didn't have cycle. Did he have cycle? He had bus, he didn't have bus. Did he have bus? He had banner, he didn't have banner. Did he have banner? He had automobile, he didn't have automobile. Did he have automobile? He had table light, he didn't have table light. Did he have table light? He had LED light, he didn't have LED light. Did he have LED light? କଣ ବୁଝୁଛନ୍ତି ନା ନାହିଁ ଖାଲି ଭିଡିଓଟା ଦେଖୁଛନ୍ତି ବା ଦେଖନ୍ତୁ ଏ ଟେବୁଲଟା ନିଜେ ନିଜ କାଗଜରେ ଲେଖି ଦିଅନ୍ତୁ କିଛି ଭାବନ୍ତୁନି ଲେଖି ଦିଅନ୍ତୁ ତାପରେ ଆର ବେନିଫିଟଟା ନିଜେ ଆପଣ ଜାଣିବେ ମାନେ ଖୁସି ହେଇଯିବେ ଆପଣ ମାନେ ଖୁସି ହେଇଯିବେ ଚାପ୍ଟର ବି ରିଭିଜନ ହେଇଗଲା ସ୍ପିକିଂ ବି ହେଇଗଲା କେତେ ସମୟରେ ଟେବୁଲଟା କମ୍ପ୍ଲିଟ୍ କରା ଏଇ ଯୋଉ ଗୋଟେ ସପ୍ତାହ ଆପଣ ଟ୍ରେନିଂ ନେଲେ କେମିତି ଲାଗୁଛି ଆପଣ କଣ ନିଜ ଉପରେ କନଫିଡେନ୍ସ ଅଛି ବଢୁଛି ଧୀରେ ଧୀରେ ଯଦି ବଢୁଛି ଚାର୍ ବକ୍ସରେ ମୋତେ ଲେଖନ୍ତୁ ନିଜ ଏକ୍ସପିରିଏନ୍ସ କେମିତି ଲାଗୁଛି ସାଙ୍ଗମାନଙ୍କୁ କୁହନ୍ତୁ ଆପଣ କେମିତି ଫିଲ୍ କରୁଛନ୍ତି ପୁଣି ଦେଖା ହବ ଆସନ୍ତାକାଲି କୁଆଡ଼େ ଯିବେ ଆପଣ ଟିଲ୍ ଦେନ୍ ଗାଇସ୍ ଅଲ୍ ଦ ବେଷ୍ଟ କ୍ଲିକ୍ ଦ ବେଲ୍ ଆଇକନ୍ ସୋ ଦାଟ୍ ୟୁ ୱିଲ୍ ଗେଟ୍ ନୋଟିଫିକେସନ୍ ଫର୍ ଦି ଅପକମିଂ ଭିଡ଼ିଓସ୍ ଥ୍ୟାଙ୍କ ୟୁ ଫର୍ ୱାଚିଂ